ମାଟି ଆଳୁ, ଆଳୁ, ସାରୁ, କଞ୍ଚା କଦଳୀ, ବାଇଗଣ ଆଦି ପରିବା ଦେଇ ଯେବେ ମୁଗ ଜାଇରେ ମୁଁ ବାଡ଼ିଆ ଡାଲମାଟେ ପ୍ରସ୍ତୁତ କରିବି, ସେଥିରେ ଜିରା ଲଙ୍କାର ଛୁଙ୍କ ମାରି ଟିକେ ନଡ଼ିଆ କୋରା ଆଉ ଗୁଡ଼ ଦେଇ ତୁମକୁ ଭାତ ସହିତ ଡାଲମା ରାନ୍ଧିକି ଦେବି ତ ତେବେ ଜାଣିବ ମୁଁ ଓଡ଼ିଆ ଝିଅ। ସକାଳୁ ତୁମେ ଯେତେ ଖାଇଥାଅ, ପଖାଳ ସହ ବଢ଼ି ଚୁରା, ଆଳୁ ଚକଡ଼ା, ବାଇଗଣ ଟମାଟୋ ଭର୍ତ୍ତା, କୋଶିଳା ବା କଳମ ଶାଗର ଭଜା, ମାଛ ଭଜା ବା ଶୁଖୁଆ ରାଇ ସହ ଯେବେ ମୁଁ ଆମ୍ବୁଲ ପାଗ ତୁମକୁ ବାଢ଼ିକି ଦେବି ତେବେ ଜାଣିବ ମୁଁ ଓଡ଼ିଆ ଝିଅ। ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍, ଭିନେଗାର ଆଦିକୁ ଛାଡ଼ି ଧନିଆ ଚଟଣି, ଆମ୍ବ ଚଟଣି, ନଡ଼ିଆ ଚଟଣି, ଜହ୍ନି ଚଟଣି, ଆଳୁ ଆଉ ବାଇଗଣ ଚକଡ଼ା ସହ ଯେବେ ମୁଁ ଆଳୁ ବାତେରା ଆଉ ଓଲୁଅ ଚକଡ଼ା ବା ଓଉ ପୋଡ଼ାର ଚର୍ଚ୍ଚା କରିବି, ଶାଗ ଖରଡ଼ା ପ୍ରସ୍ତୁତ କରିଦେବି ତେବେ ଜାଣିବ ମୁଁ ଓଡ଼ିଆ ଝିଅ। ଯେବେ ତୁମ ଘରେ 2-3 ଦିନର ବାସି ପଖାଳକୁ ମଧ୍ୟ ନଷ୍ଟ ନ କରି ସେଥିରେ ଆମ୍ବୁଲ, ଜହ୍ନି, ଭେଣ୍ଡି, ଆଳୁ, ବାଇଗଣ, ବୋଇତାଳୁ, ସାରୁ, ଶିମ୍ବ ଆଦି ଅନେକ ପରିବା ଦେଇ ତୁମ ପାଇଁ ମୁଁ କାଞ୍ଜି ପ୍ରସ୍ତୁତ କରିଦେବି ତେବେ ଜାଣିବ ମୁଁ ଓଡ଼ିଆ ଝିଅ। ଯେବେ ନଡ଼ିଆକୁ କେବଳ ନଡ଼ିଆରେ ସୀମିତ ନ ରଖି ନଡ଼ିଆ ବରା ତରକାରୀ, ନଡ଼ିଆ ଗୁଡ଼ ଲଡ଼ୁ, ନଡ଼ିଆ ପେଶି ଲଡ଼ୁ, ନଡ଼ିଆର ପିରୁଆ, ନଡ଼ିଆର କୋରୁଅ, ନଡ଼ିଆ ରସରେ ଚିଙ୍ଗୁଡ଼ି ଦେଇକି ମୁଁ ତିଅଣ ପ୍ରସ୍ତୁତ କରିବି ଆଉ ତୁମକୁ ମୋ ହାତ ରନ୍ଧାରେ ବାନ୍ଧିକି ରଖିବି ତେବେ ଜାଣିବ ମୁଁ ଓଡ଼ିଆ ଝିଅ। ଯେବେ 9 ଭଜା 6 ତିଅଣ ବା ମଇଦାର ପ୍ରସ୍ତୁତ ଆଖି ସୁନ୍ଦର ଦ୍ରବ୍ୟକୁ ପଇସାର ଅଯଥା ଖର୍ଚ୍ଚ କରି କଞ୍ଚା ରସୁଣ, ଲଙ୍କା, ଲୁଣ, ଲେମ୍ବୁ ସହ ମୁଁ ପଖାଳ ଖାଇ ବସିବି ତେବେ ଜାଣିବ ମୁଁ ଓଡ଼ିଆ ଝିଅ। ମାଛରେ ଅନେକ ପ୍ରକାରର ତିଅଣ ଅବା ସେ ମାଂସ ହେଉ ଯେବେ ତୁମେ କିଣି ନ ପାର, ତୁମ ପକେଟରେ ଟଙ୍କା ସହ ତୁମ ପେଟକୁ ଯିବାର ଖାଦ୍ୟକୁ ତୁଳନା ନ କରି ଆମ ଅଭାବକୁ ସ୍ୱଭାବ ମନେ କରି ଗଡ଼ିଆ କୂଳରୁ ଶାଗ ତୋଳି ଆଣି ଗାଁ ବିଲର କଖାରୁ ଡଙ୍କ, କଖାରୁ ଫୁଲରେ ଚାଉଳ ଦେଇ ପିଠଉ, ଜହ୍ନି ପୋଡ଼ାର ଭର୍ତ୍ତା ଅବା କଦଳୀ ଗଛର ମଞ୍ଜାରେ ତୁମ ଥାଳି କଡ଼ରେ ସମସ୍ତ ବ୍ୟଞ୍ଜନ ବାଢ଼ି ରଖିପାରିବି ତେବେ ଜାଣିବ ମୁଁ ଓଡ଼ିଆ ଝିଅ।